ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳି ଦେଇକି ମା ମାନଙ୍କୁ ଅନୁରୋଧ କରିବା, ଆମ ମାଟିକୁ ବରେଣ୍ୟ ଅତିଥିମାନଙ୍କୁ ସମସ୍ତେ ସ୍ୱାଗତ କରିବା। ଭାରତ ମାତା କି! ଆଜି 82ତମ ଶହୀଦ ଦିବସ ପାଳନ ଅବସରରେ ତାର ସହିତ ଶହୀଦମାନଙ୍କର ଯେଉଁ ବଳିଦାନ ଅଛି, ତାହାକୁ ଏ ଅଞ୍ଚଳବାସୀ ସ୍ମରଣ କରୁଛନ୍ତି। ତାକୁ ଏ ରାଷ୍ଟ୍ର ସ୍ୱୀକୃତି ଦେଇଛି। ଯେଉଁମାନେ ଦେଶ ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିବାକୁ ପଛେଇ ନାହାନ୍ତି, ସେମାନଙ୍କ ପାଇଁ ଏ ଜାତି କୃତଜ୍ଞ। ଏବଂ ଅତୀତର ଯେଉଁ ଐତିହ୍ୟ ରହିଲା, ଅତୀତର ଯେଉଁ ବୀରଗାଥା ରହିଲା, ତାହାକୁ ଯଦି ଭବିଷ୍ୟତକୁ ଆସୁଥିବା ପିଢ଼ିମାନେ ନ ଜାଣିବେ, ତେବେ ତାଙ୍କର କୌଣସି ମର୍ଯ୍ୟାଦା ରହିବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ଇଏ ପିଢ଼ି ପରେ ପିଢ଼ି ବୀରତ୍ୱର କଥା, ଐତିହ୍ୟର କଥା, ଅତୀତର କଥାକୁ ପ୍ରବାହିତ କରିବାର ପରମ୍ପରା ଆଜି ଅତ୍ୟନ୍ତ ଭବ୍ୟତାର ସହିତ ଶହୀଦ ନଗର ମାଟିରେ, ଯେଉଁଠି ନଅ ନଅ ଜଣ ନିଜ ଜୀବନକୁ ବାଜି ଲଗେଇ ପ୍ରାଣବଳି ଉତ୍ସର୍ଗ କରିଦେଇଥିଲେ, ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସକାଳୁ ତିଳତର୍ପଣ ଠାରୁ ଆରମ୍ଭ କରି ରକ୍ତଦାନ ଶିବିର, ଚିତ୍ରକଳା ପ୍ରଦର୍ଶନୀ, ବାଲୁକା ଶିଳ୍ପ ପ୍ରଦର୍ଶନୀ, କବିତା ପାଠୋତ୍ସବ, ସାଧାରଣ ସଭା, ପଙ୍କ୍ତି ଭୋଜନ ଠାରୁ ଆରମ୍ଭ କରି ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଇଏ ସାଧାରଣ ଲୋକମାନଙ୍କର ଉତ୍ସାହ ରହିଛି, ନିଶ୍ଚିତ ଭାବରେ ଇଏ ଦିବସ ଆଗାମୀ ଦିନରେ ଏକ ରାଷ୍ଟ୍ରୀୟ ମହୋତ୍ସବ ଭାବରେ ପରିଣତ ହେବ। ସେଇ ଉତ୍ସବ ଆମେ ପାଳନ କରିବା, ସେ ବୀରତ୍ୱର କଥାକୁ ମନେ ପକାଇ ଆଜି ଅଞ୍ଚଳବାସୀ ଶପଥ ନେଇଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେ ବିଷୟରେ କଣ କହିବେ? ଦେଖନ୍ତୁ, ଶହୀଦ ପୀଠକୁ ପର୍ଯ୍ୟଟକମାନେ ଆସିବାର ଆବଶ୍ୟକତା ଅଛି। ରାଜସ୍ୱ ପାଇଁ ନୁହେଁ, ଅତୀତର କଥା କେଉଁଭଳି ଭାବରେ ସମସ୍ତେ ଜାଣନ୍ତୁ। ଯେଉଁମାନେ ଅନସଙ୍ଗ ହିରୋ ରହିଲେ, ପରଦା ପଛର ନାୟକ ରହିଲେ, ଯେଉଁମାନଙ୍କର ଲହୁ ଲୁହରେ ଆଜି ଦେଶ ସ୍ୱାଧୀନ ହେଇଛି, ଯେଉଁମାନଙ୍କର ନିଶ୍ୱାସରେ ଆଜି ତିରଙ୍ଗା ପତାକା ଫରଫର ହେଇକି ଉଡ଼ୁଛି, ସେଇମାନଙ୍କୁ ଜାଣିବା ପାଇଁ ଇଏ ପୀଠର ଉନ୍ନତିକରଣ, ଇଏ ରାସ୍ତାର ଉନ୍ନତିକରଣ, ଇଏ ଅଞ୍ଚଳର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ଅଛି। ତେବେ ଯାଇ ଧୀରେ ଧୀରେ ଆମେ ଯେଉଁ ସଂକଳ୍ପ ନେଇଛୁ ଯେ ଶହୀଦ ଦିବସ ପାଳନକୁ ଆମେ ରାଜ୍ୟସ୍ତରୀୟ ପରବର୍ତ୍ତୀ ସମୟରେ ଆହୁରି ଆଗକୁ ନେବା ପାଇଁ, ନିଶ୍ଚିତ ଭାବରେ ଇଏ ସଫଳ ହେବ। ଧନ୍ୟବାଦ। ଶହୀଦ ଦିବସରେ ଉପସ୍ଥିତ ରହି ସେଇ ଅମର ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଥିଲୁ ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା, ଯେଉଁ ମାଟିରେ ଯେଉଁମାନଙ୍କ ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛନ୍ତି, ସେଇ ଓଡ଼ିଆ ବୀରମାନଙ୍କ ମାଟିରେ ଆଜି ଆମେ ଛିଡ଼ା ହେଇଛୁ। ଏବଂ ନିଶ୍ଚିତ ଭାବରେ ଆଜିର ଦିନରେ ସେମାନଙ୍କ ବଳିଦାନକୁ ମନେ ପକାଇବାର ଦିନ ଏବଂ ଜଣେ ଜଣେ ସଚ୍ଚା ଦେଶପ୍ରେମୀ ଭାବରେ ଯେ ସ୍ୱପ୍ନର ଭାରତ ଦେଖିବା ପାଇଁ ସେମାନେ ବଳିଦାନ ଦେଇଥିଲେ, ସେ ସ୍ୱପ୍ନର ଭାରତକୁ ଗଠନ କରିବା ପାଇଁ ସଂକଳ୍ପ ନେବାର ଦିନ। ଧନ୍ୟବାଦ। ଏ ଜାଗାରେ ଶହୀଦ ନଗରକୁ ମୁଁ ଆସିଛି ତ ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ ଯେ ଆଜି ଏ ମାଟିରେ ମୁଁ ପାଦ ଦେଇପାରିଲି ଏବଂ ସେଇଭଳି ଶହୀଦମାନଙ୍କ କଥା ବି ଆମେ ଜାଣିଲେ। ଏବଂ ଜାଲିଆନାୱାଲା ବାଗର ଗୋଟେ ଯେଉଁ ବର୍ବର କାଞ୍ଚିତ କାଣ୍ଡ ହେଇଥିଲା, ତା ପରବର୍ତ୍ତୀ ସମୟରେ ଏଇ ଲୁଣିଆ ମାଟିରେ, ଏଇ ଶହୀଦ ନଗରରେ ସେଇଭଳି ଘଟଣା ଘଟିଥିଲା। ସର୍ଦ୍ଦାରଙ୍କ ନେତୃତ୍ୱରେ ଯେଉଁ ନଅ ଜଣ ଶହୀଦ ହେଇଥିଲେ ସେତେବେଳେ, ସମସ୍ତଙ୍କୁ ମୋ ହୃଦୟରୁ ଭକ୍ତିପୂତ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆମ ସମସ୍ତଙ୍କ ପାଇଁ ଏ ସମସ୍ତ ଶହୀଦ ଯେଉଁମାନେ ଅଛନ୍ତି, ସମସ୍ତେ ଅନେକ ଅନେକ ପ୍ରେରଣାଦାୟୀ। କେମିତି ଭଲ ପାଇବା ରହିଥିଲା ଧାମନଗର ମାଟିରେ ଆପଣଙ୍କ ପାଇଁ? ଆଜ୍ଞା? ଧାମନଗର ମାଟିରେ ଆପଣଙ୍କ ପାଇଁ କେମିତି ଭଲ ପାଇବା ରହିଥିଲା? ମୋ ମାଟି ତ ମୋ ମାଟି ମା। ମୁଁ ଆଗରୁ ବି କହିଛି, ଏଇଟା ଗୋଟେ ମା ଜନ୍ମ ଦେଇଛି, ଆଉ ଗୋଟେ ମା ମୋତେ ପାଳି ପୋଷିକି ବଡ଼ କରିଛି, ଆଉ ଗୋଟେ ମା ଯାହା ପାଇଁ ମୋ ପରିବାର ଚଳୁଛି, ସେ ହେଉଛି ସିନେମା। ଏ ତିନିଟା ମାକୁ ନେଇକି ମୁଁ ସବୁବେଳେ ଗର୍ବିତ। ବଳିଦାନ ବିଷୟରେ ସାରା ଓଡ଼ିଶାରେ ବା ସାରା ଭାରତରେ ଲୋକ ଆଜି ବି ଜାଣିନାହାନ୍ତି। ତ ଏସବୁ ବିଷୟରେ କେମିତି ଲୋକ ଜାଣନ୍ତୁ, ସାନ ପିଲାମାନେ ନିଜ ଶିକ୍ଷାରେ ସେଇଟାକୁ କେମିତି ସେମାନେ ବୁଝି ଜାଣିବାକୁ ପାଆନ୍ତୁ, ଏଥିନେଇକି ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି, ଆମେମାନେ ମଧ୍ୟ ଆହ୍ୱାନ ଦେଇଛୁ। ଆଉ ଗର୍ବ ଲାଗୁଛି, ଖୁସି ଲାଗୁଛି, ଆଜି ଏ ପବିତ୍ର ମାଟିରେ ଛିଡ଼ା ହେଇ ଯେଉଁ ନଅ ଜଣ ସର୍ଦ୍ଦାର ମୁରଲୀଧର ବାବୁଙ୍କର, ମୁରଲୀଧର ପଣ୍ଡା ବାବୁଙ୍କର ନେତୃତ୍ୱରେ ଯେଉଁ 22 ସେପ୍ଟେମ୍ବର 1942 ମସିହାରେ ଯେଉଁ ବଳିଦାନ ଯେଉଁ ଦେଇଥିଲେ, ତାଙ୍କୁ ଆଜି ଆମେ ସମ୍ମାନ ଦେଇପାରିଛୁ, ଏଇ ପବିତ୍ର ମାଟିରେ ପାଦ ଦେଇପାରିଛୁ, ମୁଣ୍ଡିଆ ମାରିପାରିଛୁ, ସେଥିପାଇଁ ଗର୍ବିତ। ଯୁଗାନ୍ତକାରୀ ଏବଂ ଅନନ୍ୟ 82 ବର୍ଷରେ ଶହୀଦ ସ୍ମୃତି ଦିବସ ପହଞ୍ଚିଛି। ଆମେ ଅଞ୍ଚଳବାସୀ ଏକ ବିପୁଳ ଆଗ୍ରହ ଏବଂ ଆନନ୍ଦ ଉତ୍ସାହକୁ ନେଇକି ଏ ଉତ୍ସବକୁ ପାଳନ କରିଛୁ। ଏବଂ ଶହୀଦ ସ୍ମୃତିରକ୍ଷା ସମିତିର ଯିଏ ସଭାପତି ଅଛନ୍ତି, ମାନ୍ୟବର ମନ୍ତ୍ରୀ ତାଙ୍କର ଆଗ୍ରହ କ୍ରମେ ଆଜି ଶହୀଦ ପୀଠର ଉନ୍ନତି ପାଇଁ 2 କୋଟି ଟଙ୍କାରେ ଏକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ତେଣୁକରି ଏହା ନିଶ୍ଚିତ ଭାବରେ ଏକ ଭବ୍ୟ ଏବଂ ସ୍ମରଣୀୟ କାର୍ଯ୍ୟକ୍ରମ ଭାବରେ ସବୁଦିନ ପାଇଁ ଆମ ଅଞ୍ଚଳବାସୀଙ୍କ ମନରେ ମନେ ରହିବ। ଏଥିରେ ଦ୍ୱିମତ ହେବାର ନାହିଁ। ଆଜିକା କାର୍ଯ୍ୟକ୍ରମକୁ ଉପସ୍ଥାପନ